ବିନା ପରିଶ୍ରମରେ କାହାକୁ କିଛି ମିଳିଛି ନା ମିଳିବ? ନମସ୍କାର ସାଙ୍ଗମାନେ, ମୁଁ ଶ୍ରଦ୍ଧା, ମୁଁ ଗୋଆରେ ରହେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଆଜି ସ୍ୱାମୀ କହିଲେ, ଟିକେ ପକୁଡ଼ି ଛାଣିଲେ ହୁଅନ୍ତାନି? ମୁଁ କହିଲି, କାହିଁକି ନୁହେଁ। ମୁଁ କହିଲି, କୋବି ପକୁଡ଼ି କରିଦେବି, ବନ୍ଧାକୋବିର ପକୁଡ଼ି। ସେ କହିଲେ, ନାଇଁ, ପିଆଜର ପକୁଡ଼ି କର। ମୁଁ ବି ବହୁତ ଦିନ ହେଲାଣି ପିଆଜର ପକୁଡ଼ି ଖାଇନଥିଲି। ସେଇଥିପାଇଁ ସ୍ୱାମୀଙ୍କୁ କହିଲି, ଠିକ୍ ଅଛି, କରିଦେବି, ସାଙ୍ଗ ହେଇକି ଖାଇଦେବା। ଆଉ ପକୁଡ଼ି ଛାଣିବା ଭିତରେ ସ୍ୱାମୀ କହୁଛନ୍ତି, ଖାଲି ପିଆଜର ପକୁଡ଼ି କରିବ ନା, ଟିକେ ଫୁଲକୋବିକୁ କାଟିକି ପକୁଡ଼ି କଲେ ହେବନି? ଶୀତ ଦିନ ତ ଚାଲିଲାଣି, ଫୁଲକୋବିର ପକୁଡ଼ି ବି ଖାଇନେ। ମୁଁ କହିଲି, ଠିକ୍ ଅଛି, ଫୁଲକୋବିର ପକୁଡ଼ି ବି କରିଦେବି। ସ୍ୱାମୀ ସାଙ୍ଗେ ସାଙ୍ଗେ ଯାଇକି ଫୁଲକୋବି ଗୁଡ଼ାକୁ ଛୋଟ ଛୋଟ କାଟିକି, ଧୋଇକି ଆଣିକି ମୋତେ ଦେଇଦେଲେ। କହିଲେ, ନିଅ, ଏଇଗୁଡ଼ାକୁ ବି ଛାଣିଦିଅ। ମୁଁ ବି ମୋର ସାଙ୍ଗେ ସାଙ୍ଗେ ଗୋଳେଇ ଗୋଳାକି ତାକୁ ଛାଣି ଦେଇଥିଲି। ଛାଣିଦେଲା ପରେ ସ୍ୱାମୀ ତାଙ୍କର ଖାଇବା ପାଇଁ ବସି ପଡ଼ିଥିଲେ, ମୁଢ଼ି ଖାଇବା ପାଇଁ। ମୁଁ ମୋର ପଖାଳ ଟିକେ ନେଇକି ଖାଇ ଦେଇଥିଲି। ତାପରେ ସେ ଡ୍ୟୁଟି ବାହାରିଥିଲେ। ଡ୍ୟୁଟି ବାହାରିବା ସମୟରେ ଛୁଆକୁ ଟିକେ କାଖ କରିକି ବାହାରେ ବସିଥିଲେ। ତାପରେ ହଜବେଣ୍ଡ ତାଙ୍କର ପଳେଇ ଯାଇଥିଲେ ଡ୍ୟୁଟି। ମୁଁ ମୋର ରୋଷେଇ କରତେ ପଳେଇ ଆସିଥିଲି। ରୋଷେଇ ସାରି ଦେଇକି ଝାଡ଼ୁ କରିସାରିଲା ବେଳକୁ ସେତେବେଳକୁ ସମୟ ହେଇଯାଇଥିଲା 2ଟା। ସ୍ୱାମୀ ପୁଣି ପଳେଇ ଆସିଥିଲେ ଡ୍ୟୁଟିରୁ, ତ ତାଙ୍କୁ ଜଲ୍ଦି ଜଲ୍ଦି ଖାଇବା ବାଢ଼ି ଦେଇକି ମୁଁ ବି ଖାଇ ନେଇଥିଲି। ଆମେ 2 ଜଣ ଖାଇସାରିଲା ପରେ ସ୍ୱାମୀ ତାଙ୍କର ଡ୍ୟୁଟି ବାହାରିକି ପଳେଇଥିଲେ। ଗଲାବେଳକୁ ଆମ ମା' ପୁଅକୁ 2 ଜଣକୁ ଟା ଟା କରିକି ପଳେଇଲେ। ସ୍ୱାମୀ ଡ୍ୟୁଟି ପଳେଇଗଲା ପରେ ମୁଁ ଆଉ ଭବ୍ୟ, ଆମେ 2 ଜଣ ରୁମ୍ରେ ହିଁ ଥିଲେ। ସେ ଖେଳିବା ଭିତରେ ମୁଁ ମୋର ସବୁ କାମ ସାରିଦେଲି। ରୁମ୍ ଭିତରେ ବି ଖେଳି ଖେଳି ସେ ବିରକ୍ତି ହେଉଥିଲା ବୋଲି ଦେଖିଲି ଯେମିତି ଖରା ଟିକେ କମିଯାଇଛି, ମୁଁ ତାକୁ ବୁଲେଇବା ପାଇଁ ବାହାରକୁ ପଳେଇ ଗଲି। କାହିଁକି ନା ଭିତରେ ରହି ରହି ବି ସେ ବହୁତ ବିରକ୍ତି ହେଉଥିଲା। ରୁମ୍ ଭିତରେ ବି ଛୁଆଟା କେତେ ସମୟ ରହିଥାନ୍ତା? ସେଇଥିପାଇଁ ତାକୁ ଟିକେ ପାଖ ଆଡ଼େ ନେଇଯାଇଥିଲି ବୁଲେଇବା ପାଇଁ। ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।